ଏମିତି ପାଳିଲେ ବିଶ୍ୱ ମହିଳା ଦିବସ। ହେଲେ ସେମାନେ ପାଳିଲେ ନିଆରା ଢଙ୍ଗରେ। ନିଆରା ଢଙ୍ଗରେ କହିଲେ ଭୁଲ ହେବ, ନିର୍ଭୁଲ ଢଙ୍ଗରେ। ମହିଳା ଦିବସରେ ମହିଳାଙ୍କୁ ସହାୟତାର ହାତ ବଢ଼ାଇ ସେମାନଙ୍କୁ ଦେଲେ ଉଚିତ ସମ୍ମାନ। ବିନା ଯୌତୁକରେ ଆୟୋଜନ କରିଥିଲେ ଗଣବିବାହ। ଯାଜପୁର ବ୍ୟାସନଗର ପୌରାଞ୍ଚଳର ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି ପକ୍ଷରୁ ଏମିତି ପାଳନ କରାଯାଇଥିଲା ବିଶ୍ୱ ମହିଳା ଦିବସ। ମୋତେ ବହୁତ ଖୁସି ଲାଗୁଛି, ଘରେ ଯେମିତି ବାହା ହେଉଛୁ ସେମିତି ଏଇଠି ବି ବାହା ହେଉଛୁ। ମୋତେ ବହୁତ ଖୁସି ଲାଗୁଛି ଆମେ ଏଇଠି ଏତେ ଲୋକ, ଆମ କବିତା ମ୍ୟାଡ଼ାମ୍ ଅଛନ୍ତି, ବହୁତ ଖୁସି ଲାଗୁଛି ଆମକୁ ବିବାହ କରିଲେ, ବହୁତ ଖୁସି ହେଉଛି। ଆଉ ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି ବି, ସମସ୍ତେ ମିଶିକି ମୋତେ ବାହାଘର କରିଲେ ବହୁତ ଖୁସି ଲାଗେ। ଆମ କବିତା ମ୍ୟାଡ଼ାମ୍ ତାଙ୍କ ଘରରୁ ଆସିଛନ୍ତି, ବିବାହ ଭୋଜି ଭାତ ହେଉଛି। ଆଜ୍ଞା ବରଯାତ୍ରୀ, ମୋ ସାଙ୍ଗସାଥି ଆସିଛନ୍ତି, କବିତା ମ୍ୟାଡ଼ାମ୍ ଆସିଛନ୍ତି, ବାପା ବୋଉ ଆସିଛନ୍ତି, ସମସ୍ତେ ମୋତେ ବହୁତ ଖୁସି ଲାଗିଲେ ଯେ ଏଇ ବିବାହ ହେଇକି ଭୋଜି ଭାତ ହେଇକି ଖାଇବା ପିଇବା ବହୁତ ଭଲରେ ଅଛି। ଅଭାବ ଯୋଗୁଁ ଅନେକ ଯୁବତୀ ବିବାହ କରିପାରୁନାହାନ୍ତି, ଏହିପରି ପାଞ୍ଚ ଗୋଟି ଦମ୍ପତିଙ୍କୁ ବିବାହ ସୂତ୍ରରେ ବାନ୍ଧିପାରିଛି ଏହି ମହିଳା ସଂଗଠନ। ସ୍ଥାନୀୟ ପାଦୁକା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା ଏକ ଗଣବିବାହ କାର୍ଯ୍ୟକ୍ରମ। ଏହି ଅବସରରେ ଭୋଜିଭାତର ଆୟୋଜନ ମଧ୍ୟ ହୋଇଥିଲା। ବରକନ୍ୟାମାନେ ପରସ୍ପରକୁ ବରଣମାଳ ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉତ୍ସବରେ ସାମିଲ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା। ବିବାହ ବେଦୀରେ ଶୁଭୁଥିଲା ଯଥା ରାବଣସ୍ୟ ମନ୍ଦୋଦରୀର ଉଚ୍ଚାରଣ, ବ୍ରାହ୍ମଣ ମନ୍ତ୍ର ପଢ଼ୁଥିଲେ, ଯାଗଯଜ୍ଞର ଆୟୋଜନ ବି ହୋଇଥିଲା। ବୈଦିକ ରୀତିରେ ଚାଲିଥିଲା ବିବାହ। ସଂଗଠନର ମହିଳାମାନେ ନିଜ ନିଜ ପରିବାର ଲୋକଙ୍କ ଭଳି ଶଙ୍ଖ ଫୁଙ୍କିବା ସହ ହୁଳହୁଳି ବି ପକାଉଥିଲେ। ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା, ଖଇ କଉଡ଼ିର ଖେଳ ବି ହେଲା। ସମୁଦି ସମର୍ପଣଠାରୁ ଆରମ୍ଭ କରି ସବୁ ପାରମ୍ପରିକ ବିଧି ସମ୍ପନ୍ନ କରିଥିଲେ ଏହି ମହିଳାମାନେ। ଏଭଳି ବିବାହରେ ବେଶ୍ ଖୁସି ଥିଲେ ବରକନ୍ୟା ଏବଂ ସେମାନଙ୍କର ପରିବାର ଲୋକେ। ବିନା ଖର୍ଚ୍ଚରେ ଏତେ ସୁନ୍ଦର ପରିବେଶ ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିବାରୁ ମହିଳା ସଂଗଠନ ନିକଟରେ କୃତଜ୍ଞତା ଜଣାଇଛନ୍ତି ବରକନ୍ୟାଙ୍କ ପରିବାର ଲୋକେ। ଆମର ନବ ଉତ୍କଳ ମହିଳା ସମିତି ପକ୍ଷରୁ 2003 ସମିତି ଗଠନ ହୋଇଛି। ଆମେ ଦୀର୍ଘ 15 ହେଲା ଗଣବିବାହ କରିଆସୁଛୁ। ପ୍ରତ୍ୟେକ ବର୍ଷ ଆମେ 5-6 ଝିଅଙ୍କର ବାହାଘର କରୁ, ଏ ବର୍ଷ ବି କରୁଛୁ। ଏଇଟା ଗୋଟେ ଆମର ପାରମ୍ପରିକ ରୀତି ହିସାବରେ ପଡ଼ିଯାଇଛି। ଆମେ ଯେଉଁ ଅସହାୟ ଦରିଦ୍ର ସୀମାରେଖା ତଳେ ଥିବା ପୁଅ ଝିଅମାନଙ୍କର ଆମେ ବାହାଘର ଏଠି କରୁ, ଯେଉଁଗୁଡ଼ାକି ଆମର ହିନ୍ଦୁମାନଙ୍କର ଗୋଟେ ବିବାହ ବେଦୀ ଉପରେ ବା ବୈଦିକ ମତରେ ବିବାହ ଗୋଟେ ବହୁତ ବଡ଼ ଆଶା ବା ଇଚ୍ଛା ଥାଏ, ଆଉ ଏଇଟା ବାଧ୍ୟତାମୂଳକ କରାଯାଏ, ସମସ୍ତଙ୍କର ଭାଗ୍ୟରେ ଏଇଟା ଜୁଟି ନଥାଏ। ବିଗତ 2 ଧରି ଏହି ଅନୁଷ୍ଠାନ ସାଙ୍ଗରେ ନିଜକୁ ସାମିଲ କରିପାରିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜୟନ୍ତୀ ଜେନା ସଭାପତି ନବ ଉତ୍କଳିକା ମହିଳା ସମିତିକୁ ଧନ୍ୟବାଦ ଅର୍ପଣ କରିବି। ଏବଂ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସଟି ଯେ ଅବହେଳିତ କନ୍ୟାମାନଙ୍କୁ ଆଣିକି ସଂସାରରେ ପ୍ରତିଷ୍ଠିତ କରିବା ଏଇ ଯେଉଁ ପ୍ରୟାସଟା ପାଇଁ ମୁଁ ପୁରା ତାଙ୍କ ସମିତିକୁ ଧନ୍ୟବାଦ ଦେବି ଏବଂ ମୁଁ ନିଜକୁ ଏଥିରେ ସାମିଲ କରିପାରୁଛି। ମୁଁ ନିଜକୁ ବି ବହୁତ ଖୁସି ଲାଗୁଛି, ମୋତେ ଆସିବା ପାଇଁ ବିଭିନ୍ନ କାର୍ଯ୍ୟ ଇଏରେ ଥାଇକି ମଧ୍ୟ ମୋତେ ଟିକିଏ ସମୟ ଦେବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ଆସିକି ଏଠି ପହଞ୍ଚିଯାଏ ଆଉ। ଏପଟେ ଏମିତି ସହଯୋଗର ହାତ ବଢ଼ାଇ ଚାରିଆଡ଼େ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ମହିଳା ସଂଗଠନର କର୍ମୀ। ଏଭଳି ଏକ ଆଦର୍ଶ ଗଣବିବାହ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।